ଦେଖନ୍ତୁ, ଗାଁର ପିଲାମାନେ ସମସ୍ତେ ସେଇ ମାରଣା ଷଣ୍ଢକୁ ବାନ୍ଧିକି ଆଣି ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ବ୍ରହ୍ମଗିରି ଅଞ୍ଚଳର ପ୍ରତ୍ୟେକ ଗାଁରୁ ପ୍ରାୟ ପିଲା ଆସିଛନ୍ତି ସେ ଷଣ୍ଢ ଆତଙ୍କରେ ଷଣ୍ଢକୁ ଚିକିତ୍ସା ପାଇଁ। ଦେଖିଲା ବେଳକୁ ସରକାରୀ ପ୍ରାଣୀ ଚିକିତ୍ସାଳୟ ବ୍ରହ୍ମଗିରି କୌଣସି ଅଧିକାରୀ କେହି ନାହାନ୍ତି। ମନମାନି ସବୁବେଳେ କହିଲେ ଧମକ ଦେବେ। ଆପଣମାନେ ନିଜେ ଦେଖନ୍ତୁ ବ୍ରହ୍ମଗିରିର ବିକାଶ ଚିତ୍ର। ଦେଖନ୍ତୁ, ଗୋଟେ ଷଣ୍ଢକୁ ଫୋନ୍ କରି ଦିନ ସାରା କେହି ତ କହିଲେ ଆମେ କ'ଣ କରିବୁ? ପାଗଳ ଷଣ୍ଢକୁ ଆମେ କିଛି କରିପାରିବୁନି। ବହୁତ ପ୍ରକାର ତାକୁ କିଛି ଆସ, ଆମେ ସହଯୋଗ କରିବୁ ଆପଣମାନଙ୍କ ସହଯୋଗରେ, ସେ କଥା ବି ମନା କଲେ। ଏବେ ପୁଣି ତା ସେ ନେଇକି ଆଇଲା ବେଳେ ବର୍ତ୍ତମାନ ଦେଖନ୍ତୁ, ମେଡ଼ିକାଲ ଫେଡ଼ିକାଲ ସବୁ ଚାବି। ଏଠି ବି ଜଣେ ବି କୌଣସି ଅଧିକାରୀ ନାହାନ୍ତି। ଏଇଠି ଖୋଲିଦିଅ, ସେଟା ତାଲା ପକେଇଦବା, ପଳେଇବା। ଏଇଠି ଖୋଲିଦବା, ଏଇଠି ଖୋଲିଦବା, ତାଲା ପକେଇ। ହଁ, ଦେଖନ୍ତୁ, କେହି ବି ନାହାନ୍ତି, ସବୁ ବନ୍ଦ। ଦେଖନ୍ତୁ କୋଉ ଭଳିଆ ଚାଲିଛି ପ୍ରାଣୀ ଚିକିତ୍ସାଳୟର ଏଇ ମାନେ ବିକଳ ଚିତ୍ର ଦେଖନ୍ତୁ। ସେ ଭିତରେ ଗୋଟେ ମାଙ୍କଡ଼ ମରିକି ପଡ଼ିଛି, ଭିଡ଼ିଓ କରୁଛନ୍ତି। ସେ ଭିତରେ, ସେ ଭିତରେ ଯୋଉଟା ଲୋକ। ଇଏ ହେଲା ପାଗଳ ଷଣ୍ଢ। ସମସ୍ତେ ଅଛନ୍ତି, ଗେଟ୍ ଖୋଲା ଅଛି, ଆମ୍ବୁଲାନ୍ସ ଥୁଆ ହେଇଛି, ସବୁ ଘର ଚାବି, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଦେଖନ୍ତୁ, ଆମ୍ବୁଲାନ୍ସ ବି ଥୁଆ ହେଇଛି। ଦେଖନ୍ତୁ, କାର ବି ଘୋଡ଼ିଆ ହେଇ ଥୁଆ ହେଇଛି ସବୁ। ହଉ, ତମେ ସେ ଭାଙ୍ଗ କାହିଁ ଦେଖେଇଲ? ନାଇଁ, ତାକୁ ଦେଖିବା। ଦେଖନ୍ତୁ, ଏଠି ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ପାତି ମାଙ୍କଡ଼ଟାକୁ ବି ଚିକିତ୍ସା କୋଉ ଭଳିଆ କରୁଛନ୍ତି ଏ ସବୁ। ଦେଖନ୍ତୁ ଆପଣ ନିଜ ଖାଇବାରେ ପୋକ ହେଇଗଲାଣି, ତାକୁ ଯୋଉଟା ଖାଇବାକୁ ବି ଦଉନାହାନ୍ତି, ଖାଇବାକୁ ବି ଯୋଉଟା ଦଉନାହାନ୍ତି। ପାତି ମାଙ୍କଡ଼ଟା ମାଡ଼ ହେଇଥିଲା ବୋଲି ଚିକିତ୍ସା କରାହଉଛି, ତାକୁ ଖାଇବାକୁ ବି ଦଉନାହାନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ବ୍ରହ୍ମଗିରି ଚିକିତ୍ସାଳୟର ବିକଳ ଚିତ୍ର। ଦେଖନ୍ତୁ, ଯୋଉଠି ଭିଏସ୍ଙ୍କ କ୍ୱାର୍ଟରରେ ବର୍ତ୍ତମାନ ଗୋଟେ ଆହତ ମାଙ୍କଡ଼ ମରଣ ସହିତ ଲଢ଼େଇ କରୁଛି, ପୁଣି ଚାବି ପଡ଼ୁଛି। ତାକୁ କୋଉ ଭଳିଆ ଖାଦ୍ୟ ଦିଆଯାଇଛି ଆପଣ ଟିକେ ଦେଖନ୍ତୁ, ଦେଖନ୍ତୁ।